ମୁଇଁ ହର୍ଷ ବେହେରା ପିଏନ୍ସି ମାନେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦନ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲାର ଫଟିଙ୍ଗ ନ୍ୟୁଜ୍ ପାଇବେ। ବରଗଡ଼ ଆର୍ ବୁର୍ଲାନ ବିଲ୍ ରକ୍ତର ଘୋର ଅଭାବ ଦେଖା ଦେଇଛେ। ଇହାଦେର ସମୟକେ ରକତ ଥିବେ ନା ପାଇକରି ଲୋକେ ହଇରାଣ ହରକତ ହେଉଛନ୍। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ବାନିପାଲି ଗାଁର 10 ବର୍ଷିଆ ଅସହାୟ ଛୁଆ ସୁମିତ ପ୍ରଧାନ ସିକିଲ୍ ସେଲ୍ ରୋଗେ ଅଛେ। ଏ ପୋଜିଟିଭ ରକତ ଦରକାର ଥିବାର ବେଲ୍କେ ନୁରି ନୁରି ସେମାନେ ଅନେଦ ହେଇ ଗଲେ। ସଂକଳ୍ପ ପରିବାରର ସୁବ୍ରତ ପ୍ରଧାନ ସ୍ୱର ପାଇକରି ଆସିକରି ରାତିର 10 ସମୟକେ ବରଗଡ଼ ରକ୍ତର ଭଣ୍ଡାର୍ନ କେ ଆସିକରି ରକତ ଦେଇକରି ଟୁକୁଲ୍ଲା ଡାକ୍ତରଖାନାକେ ପହଞ୍ଚାଇ ଦେଇଥିଲେ। ସଂକଳ୍ପ ପରିବାର ତରଫୁ ସାଧୁବାଦ ଧନ୍ୟବାଦ ଦିଆଯାଇଛେ। ଏତେ ଏତେ ରକତ କେନ୍ ଆଡ଼କେ ଯାଉଛେ ବୋଲିକରି ଲୋକେ କୁହାକୁହି ହେଉଛନ୍। ଯିଏ ସିଧା ରକତ ଦେଉଛେ ସିଧା ଜୀବନ ବଞ୍ଚଉଛେ, ତାର ପ୍ରକୃତିରେ ପୁଣି ହେଉଛେ ବୋଲି ଧାର୍ମିକ ଲୋକମାନେ କହୁଛନ୍। ଅଜିତ ବେହେରା, ଜିଲ୍ଲା ରିପୋର୍ଟର, PNC ବରଗଡ଼। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟର୍କେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ। ଜୁହାର ମା ଗୋ ସମଲେଇ।